ନମସ୍କାର, ଜୟ ଜଗନ୍ନାଥ। ଆମ୍ବରେ ତ ଆପଣ କେତେ ସାରା ରେସିପି ଖାଇଥିବେ, ହେଲେ ଆଜି ଆମର ହେଉଛି ଆମ୍ବ ଆମ୍ବିଳ, ପୁରା ଦେଶୀ ଷ୍ଟାଇଲରେ। ଆକୁ ଭାତରେ ଖାଇବାକୁ ବହୁତ ଭଲ ଲାଗେ। ଆମ୍ବିଳ ପାଚିଲା ଆମ୍ବରେ ହିଁ ହୁଏ। ପାଚିଲା ଆମ୍ବକୁ ଫାର୍ଷ୍ଟ ଧୋଇବେ, ତାପରେ ଚୋପା ଛଡ଼େଇବେ, ତାପରେ କଡ଼େଇରେ ତେଲ, ଫୁଟଣ, ଭୃସଙ୍ଗ ପତ୍ର ଦେବେ। ତାପରେ ସେଥିରେ ପାଚିଲା ଆମ୍ବକୁ ପକାଇବେ ଆଉ ସେଥିରେ ଲୁଣ, ହଳଦୀ ଆଡ଼୍ କରିବେ। ତାପରେ ତାକୁ ଗୋଳେଇ ଦେବେ ଭଲସେ ଆଉ ତାକୁ ଟିକେ ଘୋଡ଼େଇ ଦେବେ। ସେ ତାର ସିଝୁଥିବ। ଆକୁ ଖାଇବାକୁ ତ ଭାତରେ ବହୁତ ବଢ଼ିଆ ଲାଗେ। ଯେମିତି ଆପଣ ଖଟା ଖାଆନ୍ତି, ଆମ୍ବ ଖଟା, ସେମିତି। ହେଲେ ଆକୁ ଗୋଟା ଯେହେତୁ ଥାଏ, ତାକୁ ଚୁଷି ଚୁଷି ଖାଇବାକୁ ବହୁତ ବଢ଼ିଆ ଲାଗେ। ରସ ସେମିତି ବାହାରୁଥିବ, ଯେମିତି ଆପଣ ଆମ୍ବ ଖାଆନ୍ତି ସେମିତି। ତାପରେ ଏଇଟା ସିଝିଗଲା ପରେ, ଦେଖନ୍ତୁ, ଏମିତି ସିଝିବ ଧୀରେ ଧୀରେ। ଏଇଟା ଜଷ୍ଟ ମୁଁ ଗୋଳଉଛି, ସିଝିଯିବ। ସିଝିଗଲା ପରେ ଆପଣ ନଡ଼ିଆକୁ କାଟିକି, ପାଣି ଦେଇକି ଗ୍ରାଇଣ୍ଡରରେ ଭଲସେ ବାଟି ଦେବେ। ବାଟି ଦେବା ପରେ ତାପରେ ସେଥିରୁ ଚା ଛଣାରେ ଛାଣି ନେବେ। ଛାଣି ଦେଇକି ଆମ୍ବରେ ଦେଇଦେବେ। ତାପରେ ସେଟା ନଡ଼ିଆ କ୍ଷୀର ଆମ୍ବ ସହିତ ଫୁଟିବ। ଫୁଟିଲା ପରେ ସେଟା ଟିକେ ଗ୍ରେଭି ଗ୍ରେଭି ହେଇଯିବ, ଟିକେ ବହଳିଆ ହେଇଯିବ ଆଉ ସିଝିଯିବ ସେ ଟିକେ ଆହୁରି ଭଲସେ। ତାପରେ ସେଟା ଆପଣଙ୍କ ସ୍ୱାଦ ଅନୁସାରେ ଗୁଡ଼ ସେଥିରେ ମିଶାଇ ଦେବେ, ଆଡ଼୍ କରିଦେବେ। ଟିକେ ଖଟା, ମିଠା, ରାଗ ଲାଗିବ ଯେମିତି, ତ ସେଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ, ଜିରା ଲଙ୍କା ଗୁଣ୍ଡ। ଆଉ ରେଡ଼ି ହେଇଯିବ ଆପଣଙ୍କର ଟେଷ୍ଟି ଟେଷ୍ଟି ଆମ୍ବ ଆମ୍ବିଳ। ରାଗ, ଲୁଣ, ଖଟା, ମିଠା, ପୁରା ଆମ୍ବ ଆମ୍ବିଳ। ଦେଖନ୍ତୁ, ବର୍ଷା ରୋଷେଇ ସରୁ ସରୁ ବର୍ଷା ଆସିଗଲାଣି। ତାପରେ ମୁଁ ଚାଲିଲି ବର୍ଷା ଦେଖି କଦଳୀ ପତ୍ର କାଟିବାକୁ। ଭାରି ଇଚ୍ଛା ହେଲା କଦଳୀ ପତ୍ରରେ ଖାଇବାକୁ। ଚାଲନ୍ତୁ, କାଟି ନେବା କଦଳୀ ପତ୍ର। ଦେଖନ୍ତୁ, ମୁଁ ଏଇଠି ଚାଲିଲି କାଟିବାକୁ କଦଳୀ ପତ୍ର। ଆମ ଦାଣ୍ଡ ପଟେ ଅଛି କଦଳୀ ଗଛ, ତ ଏଠି କଦଳୀ ପତ୍ର ମୁଁ କାଟିବାକୁ ଚାଲିଲି। କଦଳୀ ପତ୍ର ଧୋଇ ଧୋଇକି ଆଣି ମୁଁ ଏଠି ଭାତ, ଡାଲି, ପୋଟଳ କୁର୍ମା ଆଉ ପନିର ଆଉ ଟେଷ୍ଟି ଟେଷ୍ଟି ଦେଶୀ ଷ୍ଟାଇଲ୍ ଆମ୍ବ ଆମ୍ବିଳ ବାଢ଼ି ଦେଇଛି। ଏଇଟାକୁ ଏମିତି ଗୋଟା ଖାଆନ୍ତି। ଆଉ ଆପଣ ବି ବନେଇକି ଖାଆନ୍ତୁ, ଖୁସିରେ ରୁହନ୍ତୁ।